ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ରବର ଷ୍ଟାମ୍ପ ନ ହେଇ ଟିକେ କାମ କରିକି ଦେଖାନ୍ତୁ। ଯେମିତି ଦିନ ରାତି ହର ନବୀନ ପଟ୍ଟନାୟକ ତଳେ ଲୋକଙ୍କୁ ଶୋଧୁଥିଲେ ସେମିତି ଶୋଧିବେ, ଆଉ ଅଳ୍ପ ଦିନ ତାଙ୍କ ପରମାୟୁ। ମୋ ପାଇଁ ଅସମ୍ଭବ କିଛି ନୁହଁ, ମାନେ ଲୋକମାନଙ୍କ ସେବା ପାଇଁ ମୁଁ ପ୍ରଥମ ଚେଷ୍ଟା କରିବି ଯେ ନାରୀମାନଙ୍କ ସୁରକ୍ଷା, ତାପରେ ଚିନ୍ତା କରିବି, ଆଉ ତାପରେ ଯାହା କରିବି ସ୍ୱପ୍ନରେ ଓଡ଼ିଶା ଲୋକ ଭାବିନଥିବେ ଯେ କ'ଣ ହେବ। 20% 30% ପାଖାପାଖି ଲୋକ ଅଛନ୍ତି ଏବେ ବି ରାଣୀପଣା ଘୃଣା କରନ୍ତି, ଏବେ ବି ଭଲ ପାଆନ୍ତିନି, ଏବେ ବି ତାଙ୍କ ମନରେ ମୋ ପ୍ରତି ଖରାପ ଦୃଷ୍ଟି ଚିନ୍ତାଧାରା ରହିଛି, ତେଣୁ ତାଙ୍କର ରହିଥାଉ। ଆକ୍ଚୁଆଲି କଥା ହେଉଛି କିଛି ନାରୀମାନଙ୍କ ପାଇଁ ଏଇଭଳି ଭଲ ନାରୀମାନେ ଏମିତି ଶିକାର ହେଉଛନ୍ତି, ତେଣୁ ନାରୀମାନଙ୍କ ପାଇଁ କିଛିଟା ଗାଇଡ଼ଲାଇନ୍ ଦରକାର ଏବଂ ନାରୀମାନଙ୍କ ସୁରକ୍ଷା ପାଇଁ ବି ଗାଇଡ଼ଲାଇନ୍ ଦରକାର। ହେଲେ ଆମ ବର୍ତ୍ତମାନର ସରକାର ଯେଉଁ ଆସିଛନ୍ତି ସେମିତି କିଛି ମୋତେ କାହିଁ ଲାଗୁନି ଯେ ନାରୀମାନଙ୍କର ସୁରକ୍ଷା ବର୍ତ୍ତମାନ ଯାଏ ଅଛି, ମାନେ ଆସିଲାଣି। ବର୍ତ୍ତମାନ ନବୀନ ପଟ୍ଟନାୟକ ଥିଲାବେଳେ ଯାହା ରୁଲ୍ ଥିଲା ମୋତେ ଲାଗୁଥିଲା ଯେ ଇଏ ସରକାର ଆସିଲା ପରେ ଆଉ କିଛି ରୁଲ୍ ଚେଞ୍ଜ ହେବ, କିଛି ଓଡ଼ିଶାର ଉନ୍ନତି ହେବ ଏବଂ ଓଡ଼ିଶାର କିଛି ଚେଞ୍ଜେସ୍ ହେବ। ବର୍ତ୍ତମାନ ସୁଦ୍ଧା ମୁଁ କାହିଁ ଚେଞ୍ଜେସ୍ କିଛି ଦେଖିପାରୁନି, ଦେଖାଯାଉ ଭବିଷ୍ୟତରେ ସେ କ'ଣ କରିବେ। ଯଦି ଚେଞ୍ଜେସ୍ ହେଲା ତ ବହୁତ ଭଲ କଥା, ନହେଲେ ଯେମିତି ଦିନ ରାତି ହର ନବୀନ ପଟ୍ଟନାୟକ ତଳେ ଲୋକଙ୍କୁ ଶୋଧୁଥିଲେ ସେମିତି ଶୋଧିବେ, ଆଉ ଅଳ୍ପ ଦିନ ତାଙ୍କ ପରମାୟୁ ଆଉ କ'ଣ। ମୁଁ କହିବି ଯେ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ରବର ଷ୍ଟାମ୍ପ ନ ହେଇ ଟିକେ କାମ କରିକି ଦେଖାନ୍ତୁ, ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ଦୁଆରକୁ ଯାଆନ୍ତୁ, ଲୋକଙ୍କ ଦୁଃଖରେ ଠିଆ ହୁଅନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ, ବିକାଶ କରନ୍ତୁ, ଓଡ଼ିଶା ପାଇଁ କିଛି ନୂଆ ନୂଆ ଯୋଜନା କରନ୍ତୁ, ଗରିବ ଜନସାଧାରଣଙ୍କ ମୁହଁରେ ହସ ଫୁଟାନ୍ତୁ, ନାରୀମାନଙ୍କର ସୁରକ୍ଷା କରନ୍ତୁ, କୃଷି ଭାଇମାନଙ୍କ ପାଇଁ କିଛି ଏମିତି ବନ୍ଦୋବସ୍ତ କରନ୍ତୁ ଯେମିତି କୃଷି ଭାଇମାନେ ମୁଣ୍ଡ ଝଳା ତୁଣ୍ଡରେ ମାରି ଯେଉଁ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି ତାଙ୍କ ପେଟ କେମିତି ଶାନ୍ତି ରହିବ ତାଙ୍କ କଥା ବି ଚିନ୍ତା କରନ୍ତୁ। ଏବଂ ଯେଉଁ ଦିନ ଦୁଃଖୀମାନେ ଅଛନ୍ତି, ଯେଉଁମାନେ ଯାଉଛନ୍ତି ଓଡ଼ିଶା ବାହାରକୁ ଖଟି ଖଟି ତାଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ରୋଜଗାର କରି ଆଣି ଓଡ଼ିଶାରେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ଆଉ କେହି ନ ଯାଆନ୍ତୁ ଓଡ଼ିଶା ବାହାରକୁ। ମୁଁ ଚାହିଁବି ମୋ ଓଡ଼ିଶା ଲୋକ ଓଡ଼ିଶାରେ ରୁହନ୍ତୁ, ଓଡ଼ିଶାରେ କାମ କରନ୍ତୁ, ଓଡ଼ିଶାରେ ବଞ୍ଚନ୍ତୁ, ଓଡ଼ିଶାରେ ବି ଭଲ ଭଲ ବଡ଼ ବଡ଼ ପ୍ଲାଣ୍ଟ ହେଉ, ଓଡ଼ିଶାରେ ବି ବିକାଶ ହେଉ, ଏଇଠି ସମସ୍ତେ କାମ କରି ଖୁସି ଆନନ୍ଦରେ ଜୀବନ ବିତାନ୍ତୁ। ନା ନା, ମୁଁ ଯିବି ମୋ କ୍ୟାରିୟର ପାଇଁ, ମୋ କ୍ୟାରିୟର ଏଠି ନାହିଁ। ତେଣୁ ଓଡ଼ିଶା ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବିଜନେସ୍ ଏଇଠି, ସେମାନେ ଏଇଠି ବିଜନେସ୍ କରନ୍ତୁ, ବଟ୍ ମୋ ବିଜନେସ୍ ଏଇଠି ନୁହଁ ନା। ତା ଛଡ଼ା ମୁଁ ଓଡ଼ିଶା ଛାଡ଼ି ଚାଲିଗଲେ କ'ଣ ହେଲା, ପ୍ରତି 3 ମାସକୁ ଥରେ ତ ମୁଁ ଜଗନ୍ନାଥ ଦର୍ଶନରେ ଆସିବି, ସବୁ ଉଗ୍ରତାରା ହୁଅନ୍ତୁ, ମା' କାଳିଜାଇ ହୁଅନ୍ତୁ, ସମସ୍ତଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିବି, ଦର୍ଶନ କରିବି, ସେଇଟା ସେମାନେ ଜାଣିଥିବେ। ମୋ ପ୍ରତି ମୋର ତାଙ୍କ ପ୍ରତି ନିହାତି ରହିବ, ରହିଛି ମଧ୍ୟ, ଏବେ ବି ରହିଛି, ଏବେ ବି ବହୁତ ଲୋକ ଘୃଣା କରୁଛନ୍ତି, ମୁଁ ଜାଣିକି ବି ତାଙ୍କ ସାଙ୍ଗରେ ମିଶେ, କଥା ହୁଏ, ଯାହା ହଉ ବହୁତ ବହୁତ ଧନ୍ୟବାଦ, ଆପଣ ଭଲ ଆମେ ଖରାପ, ଏଇଟା ବି ମୁଁ କହେ, ଖୁସି ଖୁସିରେ କହିଦିଏ। ଆଉ ମୁଁ ଦେଖିଲି ଆଉ ରଡ଼ିକି ରାଗିକିରି କାହା ସାଙ୍ଗେ ଝଗଡ଼ା କରି ନିଜ ପାର୍ଟି ଖରାପ କରିବାକୁ ମୁଁ ଆଉ ଚାହୁଁନି, ଯେଉଁ କଥାରେ ଅଛି ସାଇଲେଣ୍ଟ ରହିଯିବାଟା ସବୁଠୁ ବେଟର, ତେଣୁ ଏତେ ଲୋକଙ୍କୁ ପ୍ରତ୍ୟୁତ୍ତର ଦେଇଦେଇ ମୁଁ ଥକିଗଲିଣି, ଆଉ ଦରକାର ନାହିଁ, ଯିଏ ଯାହା ଭାବୁଛି ଭାବୁ, ତେଣୁ ମୁଁ ମୋ ନିଜ ଜାଗାରେ ଠିକ୍ ଅଛି, ସେମିତି ମୁଁ ମୋ କର୍ମ କରିଚାଲିବି। ମୋତେ ସୁନ୍ଦର ଅଭିନେତ୍ରୀଟେ ହେବାର ଅଛି, ଲୋକମାନଙ୍କର ଦୁଃଖରେ ଠିଆ ହେବାର ଅଛି, ବାସ୍ ଏତିକି କଥା ମୁଁ ଜାଣିଛି, ଆଉ କିଛି ମୋତେ ଦରକାର ନାହିଁ।